ବିଷୟରେ ଆମେ ଜାଣିଥିଲେ। ଆଜି ଆମେ ଜାଣିବା ବିଭିନ୍ନ ପ୍ରକାର କୋଣ ଯୋଡ଼ି। କ'ଣ କ'ଣ କୋଣ ଯୋଡ଼ି ନା, ପ୍ରଥମେ ଆସିଲେ ଜାଣିବା ସନ୍ନିହିତ କୋଣ କ'ଣ। ସନ୍ନିହିତ କୋଣ କ'ଣ? ଇଏ ଗୋଟେ କୋଣ ହୁଏ ଯେତେବେଳେ ଏ ଦୁଇଟା କୋଣ ଅଛି ଏଠି। ଇଏ ଗୋଟେ କୋଣ, ଏ କୋଣ ନାଁ ହେଲା ଏ, ଏଟା ଯେମିତି ବି, ଏଟା ହେଲା ସି, ଏଟା ହେଲା ଡି। ଏଟା ଏ ବି ସି କୋଣ ଆଉ ସି ବି ଡି କୋଣ। ଏଟା ଦୁଇଟି କୋଣ ଅଛି, ଏ ବି ସି କୋଣ ଏବଂ ସି ବି ଡି କୋଣ। ଏଇ ଦୁଇଟା କୋଣ, ଏଇ ଗୋଟେ ସାଧାରଣ ବାହୁ ଅଛି। ଏଇ ଉଭୟ କୋଣର ଗୋଟେ ସାଧାରଣ ବାହୁ ଅଛି, ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଅଛି। ସାଧାରଣ ବାହୁ ହେଲା କିଏ? ସାଧାରଣ ବାହୁ, ସାଧାରଣ ବାହୁ ବି ସି, ସାଧାରଣ ଶୀର୍ଷବିନ୍ଦୁ, ସାଧାରଣ ଶୀର୍ଷବିନ୍ଦୁ ବି। ଏଇ ଉଭୟ କୋଣର ସାଧାରଣ ବାହୁ ହେଲା ବି, ବି ସି, ସାଧାରଣ ଶୀର୍ଷବିନ୍ଦୁ ହେଲା ବି ଏବଂ ଏଇ ଦୁଇଟି କୋଣ ମଧ୍ୟରେ କୌଣସି ସାଧାରଣ ଅଂଶ ନାହିଁ। ତେଣୁ ଏଇ ଦୁଇଟା କୋଣ ହେଲା ସନ୍ନିହିତ କୋଣ। ଆଚ୍ଛା, ଏଇଟା ସନ୍ନିହିତ କୋଣ ହେଇପାରିବ କି? ଏଇ ଦୁଇଟା ସନ୍ନିହିତ କୋଣ ହେଇପାରିବ କି? ନାହିଁ, ହେଇପାରିବ ନାହିଁ। କାହିଁକି ନା ଯଦିଓ ଏଠି ସାଧାରଣ ବାହୁ ଅଛି, କିନ୍ତୁ ସାଧାରଣ ଶୀର୍ଷବିନ୍ଦୁ ନାହିଁ। ସନ୍ନିହିତ କୋଣ ତାହେଲେ କାହାକୁ କହିବା? ଯେଉଁ ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଥାଏ ଏବଂ ସାଧାରଣ ଶୀର୍ଷବିନ୍ଦୁ ଥାଏ ଏବଂ ସେ କୋଣ ଦ୍ୱୟର କୌଣସି ସାଧାରଣ ଅଂଶ ନଥାଏ, ତେବେ ସେହି କୋଣ ଦୁଇଟିକୁ କ'ଣ କହିବା ଆମେ? ସନ୍ନିହିତ କୋଣ କହିବା। ଏବେ ଆସ ଜାଣିବା ଅନୁପୂରକ କୋଣ କ'ଣ। ଅନୁପୂରକ କୋଣ ଆମେ ପୂର୍ବ କାଳରେ ଜାଣିଥିଲେ, ଏଇଟା ଗୋଟେ ସମକୋଣ ଜାଣିଥିଲେ। ସମକୋଣ ଜାଣିଥିଲେ କି ନାହିଁ? ଯଦି ଏଇଠି ଆଉ ଗୋଟେ କୋଣ ହେଇଗଲା, ନିଶ୍ଚିତ ଏଇ ଦୁଇଟା କୋଣ ମିଶିକି 90 ଡିଗ୍ରୀ, ଏଇ ଦୁଇଟା କୋଣ ମିଶିକି 90 ଡିଗ୍ରୀ ହେବ। ଯେତେବେଳେ ଦୁଇଟି କୋଣର ପରିମାଣ ମିଶିକି 90 ଡିଗ୍ରୀ, ସେଇ ଦୁଇଟି କୋଣ ଅନୁପୂରକ କୋଣ ଆମେ କହିପାରିବା। ଏଇଠି ଏ ଦୁଇଟା କୋଣ ବି କ'ଣ ହେଇପାରିବ କି? ଏଇଟା ମନେକର ହେଲା 30 ଡିଗ୍ରୀ, ଏଇଟା ହେଲା ମନେକର 60 ଡିଗ୍ରୀ। ଏଇଟା ହେଲା ଅନୁପୂରକ କୋଣ। ଏଇଟା ଯଦି 30 ହେଲା, ଏଇଟା ଯଦି 60 ହେଲା, ଏଇ ଦୁଇଟା ବି କୋଣ ବି ଅନୁପୂରକ କୋଣ। ଏଇଟା ସନ୍ନିହିତ ଅନୁପୂରକ। ଯେତେବେଳେ ଦୁଇଟି କୋଣ ଏଠି ସାଧାରଣ, ଆମେ ପୂର୍ବ ଟିକେ ପୂର୍ବରୁ କହୁଥିଲେ ସନ୍ନିହିତ କୋଣ। ସନ୍ନିହିତ କୋଣ ବି ଦୁଇଟା। କାହିଁକି ନା ଏଇ ଦୁଇଟା କୋଣ ଗୋଟେ ସାଧାରଣ ବାହୁ ଅଛି, ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଅଛି। ଏଇଟା ସନ୍ନିହିତ କୋଣ, ପୁଣି 90 ଡିଗ୍ରୀ। ଏଇଟା ସନ୍ନିହିତ ଅନୁପୂରକ। ଇଏ ହେଲା ଖାଲି ଅନୁପୂରକ। ଖାଲି ଅନୁପୂରକ ମାନେ ଏଇ ଦୁଇଟା କୋଣ ମିଶିକି 90 ଡିଗ୍ରୀ, ତେଣୁ ଇଏ ଖାଲି ଅନୁପୂରକ, ଏଇଟା ସନ୍ନିହିତ ଅନୁପୂରକ। ଠିକ୍ ସେଇ ପ୍ରକାର ଏଇଟା ପରିପୂରକ କୋଣ କ'ଣ? ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ସେଇ ଦୁଇଟି କୋଣକୁ ଆମେ କ'ଣ କହିବା? ପରିପୂରକ କୋଣ। ଏକ୍ସାମ୍ପଲ୍ ନେବା, ଚିତ୍ରଟି ଦେଖିଦେବା। ଏଇଟା ଯଦି 120 ଡିଗ୍ରୀ ହୁଏ, ଏଇଟା 60 ଡିଗ୍ରୀ ହୁଏ, ଏଇଟା ହେବ ସନ୍ନିହିତ ପରିପୂରକ କୋଣ। କିନ୍ତୁ ଏଇଠି କ'ଣ ହେବ? ଏଇଟା ହେଲା 120 ଡିଗ୍ରୀ, ଏଇଟା ହେଲା 60 ଡିଗ୍ରୀ। ତ ଏଇ ଦୁଇଟା କୋଣ ମିଶିକି 180 ଡିଗ୍ରୀ ହେଉଛି। ତେଣୁ ଯେଉଁ ଦୁଇଟି କୋଣର ପରିମାଣ ସମୁଚ୍ଚୟ 180 ଡିଗ୍ରୀ, ସେଟା ହେଲା ପରିପୂରକ କୋଣ। ଏଠାରେ ବି ଦୁଇଟି କୋଣ ପରିପୂରକ କୋଣ, ଇଏ ବି ପରିପୂରକ କୋଣ, କିନ୍ତୁ ୟାକୁ ୟାର ଗୋଟେ ନାମ ସନ୍ନିହିତ ପରିପୂରକ। କାହିଁକି ନା ଏଇ ଦୁଇଟି କୋଣ ସନ୍ନିହିତ କୋଣ ଅଛି, ଏଇଠି ଗୋଟିଏ ଶୀର୍ଷବିନ୍ଦୁ ଅଛି। ଏଇଠି ମନେକର ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ସି, ଏଇଟା ହେଲା ଡି। ଏ ସିଟା ହେଉଛି ସାଧାରଣ ଶୀର୍ଷବିନ୍ଦୁ ଏବଂ ସି ଡି ହେଉଛି ସାଧାରଣ ବାହୁ। ତେଣୁ ସନ୍ନିହିତ କୋଣ ଏବଂ ମିଶିକି ହେଲା 180 ଡିଗ୍ରୀ। ତେଣୁ ଏଇଟା କହିବା ସନ୍ନିହିତ ପରିପୂରକ। ଏଇଟା ହେଲା ଖାଲି ପରିପୂରକ ସନ୍ନିହିତ କୋଣ। ଠିକ୍ ଅଛି, ଏବେ ଆଉ ଆମେ ଜାଣିବା ପ୍ରତିପ କୋଣ। ପ୍ରତିପ କୋଣ କ'ଣ? ମାନେ ବିପରୀତ କୋଣ। ଯଦି ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, ଏଇଟା ହେଲା ଏ, ଏଇଟା ହେଲା ବି, ସି, ଡି, ଓ, ଏ ବି ସରଳରେଖା, ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତେଣୁ ଏଠାରେ ଚାରୋଟି କୋଣ ଉତ୍ପନ୍ନ ହୋଇଛି। ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଚାରିଟା କୋଣ। ଏଇ ଯେଉଁ ଚାରିଟା କୋଣ, ଏଇ କୋଣ ସହିତ ଇଏ ହେଲା ସନ୍ନିହିତ, ଏଇ କୋଣ ସହିତ ଇଏ ହେଲା ସନ୍ନିହିତ। ଇଏ ସନ୍ନିହିତ କି ନା? ତେଣୁ ଇଏ ହେଲା ପ୍ରତିପ। ତେଣୁ ଏ ଦୁଇଟା ମଧ୍ୟ ସେମିତି ପ୍ରତିପ କୋଣ ବା ବିପରୀତ କୋଣ। ଏଇ କୋଣଟି, ଏଇ କୋଣଟି ବିପରୀତ କୋଣ, ଏଇ କୋଣ, ଏଇ କୋଣ ବିପରୀତ କୋଣ। ତେଣୁ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଯେଉଁ ଚାରୋଟି କୋଣ ଉତ୍ପନ୍ନ ହୁଏ, ସେହି କୋଣମାନଙ୍କ ମଧ୍ୟରୁ ଯେଉଁ ଦୁଇଟି କୋଣ ସନ୍ନିହିତ କୋଣ ନୁହନ୍ତି, ସେଇ ଦୁଇଟି କୋଣକୁ କ'ଣ କୁହାଯାଏ? ପରସ୍ପର ପ୍ରତିପ କୋଣ କୁହାଯାଏ। ଠିକ୍ ଅଛି, ଆମେ ଜାଣିଲେ। ଆଜି ମଧ୍ୟ ପାଠ ଛଡ଼ା ହେଇଛି, ଘରେ କରିବେ। ଧନ୍ୟବାଦ। ଏଇଠି ମାରୁଛୁ। ମାର।